ସୁପ୍ରଭାତ ପିଲାମାନେ। ମୁଁ ବୈଦ୍ୟ ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରାହିଡି, ସଦର ଢେଙ୍କାନାଳ। ପ୍ରଥମେ ମୁଁ ଆଜି ଏହି ଅନଲାଇନ୍ କ୍ଲାସ୍କୁ ତୁମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏ ଅନଲାଇନ୍ କ୍ଲାସ୍ରେ ପଢ଼ାଇବା ଜ୍ୟାମିତି ବିଷୟ ଏବଂ ଜ୍ୟାମିତି ବିଷୟର ଗୋଟେ ପ୍ରସଙ୍ଗ ତ୍ରିଭୁଜ। ବର୍ତ୍ତମାନ ଆମେ ପୂର୍ବ ଶ୍ରେଣୀରେ ଆମେ ପଢ଼ି ଚାଲିଛେ ଜ୍ୟାମିତିର ତ୍ରିଭୁଜ ସମ୍ବନ୍ଧରେ। ଆମେ ବର୍ତ୍ତମାନ ତ୍ରିଭୁଜର କୋଣ ବିଷୟରେ ପଢ଼ିବା। ପୂର୍ବ ଶ୍ରେଣୀମାନଙ୍କରେ ଆମେ ପଢ଼ିଛେ ତ୍ରିଭୁଜ କିପରି ଗଠନ କରାଯାଏ। ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ତ୍ରିଭୁଜ ବୋଲି କହିଛେ ଏବଂ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ, ତ୍ରିଭୁଜର ତିନୋଟି ବାହୁ ଥାଏ, ତ୍ରିଭୁଜର ତିନୋଟି କୋଣ ଥାଏ। ଏବଂ ପୂର୍ବ ଶ୍ରେଣୀରେ ମଧ୍ୟ ଆମେ ପଢ଼ିଛେ ତ୍ରିଭୁଜର ପ୍ରକାର ଭେଦ ଅନୁସାରେ ତ୍ରିଭୁଜକୁ ଆମେ ସମ ବାହୁ ତ୍ରିଭୁଜ, ସମ ଦ୍ୱିବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ ବିଷୟରେ ମଧ୍ୟ ପଢ଼ିଛେ। ଆଜି ଆମେ ପଢ଼ିବା ଏଇ ଜ୍ୟାମିତି ବିଷୟର ପ୍ରସଙ୍ଗ ତ୍ରିଭୁଜର କୋଣ ଉପରେ, ସମକୋଣୀ, ସୂକ୍ଷ୍ମକୋଣୀ ଓ ସ୍ଥୂଳକୋଣୀ ତ୍ରିଭୁଜ ଉପରେ। ବର୍ତ୍ତମାନ ପ୍ରଥମେ ଆମେ ଦେଖିବା ଗୋଟେ ତ୍ରିଭୁଜ ମୁଁ ଅଙ୍କନ କରିଛି। ଏ ବି ସି ଏକ ତ୍ରିଭୁଜ। ଏଥିରେ ଗୋଟିଏ କୋଣ ଅଛି 90 ଡିଗ୍ରୀ। 90 ଡିଗ୍ରୀ ହେଉଛି ଏକ ସମକୋଣ। ଯେଉଁ ତ୍ରିଭୁଜରେ ଗୋଟିଏ ସମକୋଣ ଥାଏ ଏବଂ ଅନ୍ୟ ଦୁଇଟି ସୂକ୍ଷ୍ମକୋଣ ଥାଏ, ଆମେ ସେଇ ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କହିବା। ବର୍ତ୍ତମାନ ଦେଖ, ଏ ବି ସି ଏକ ତ୍ରିଭୁଜ। ଏ ବି ସି 90 ଡିଗ୍ରୀ। ଏଇ କୋଣ, ଏଟା ହଉଛି କୋଣର ଚିହ୍ନ। ଏ ଏ ବି ସି କୋଣର ଚିହ୍ନ। ଏ ବି ସି 90 ଡିଗ୍ରୀ। ଏହା ଏକ ସୂକ୍ଷ୍ମ କୋଣ ବା ଏହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ଅଟେ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ସେଇ ତ୍ରିଭୁଜକୁ ଆମେ ସମକୋଣୀ ତ୍ରିଭୁଜ କହିବା। ବର୍ତ୍ତମାନ ଆସ, ଆମେ ପରବର୍ତ୍ତୀ ତ୍ରିଭୁଜର କୋଣ ବିଷୟରେ ଆଲୋଚନା କରିବା। ତାହା ହେଉଛି ଏ ବି ସି ତ୍ରିଭୁଜର। ଏ ବି ସି ଗୋଟିଏ କୋଣ 60 ଡିଗ୍ରୀ। ଏ ବି ସି କୋଣର ପରିମାଣ ହେଲା 60 ଡିଗ୍ରୀ ଏବଂ ଅନ୍ୟ ଦୁଇଟି କୋଣ ମଧ୍ୟ ସେଇ 60 ଡିଗ୍ରୀ ନା ରହିଛି। ଦେଖ, 60 ଡିଗ୍ରୀ ଏ ବି ସି କୋଣ 60 ଡିଗ୍ରୀ, ବି ସି ଏ କୋଣ 60 ଡିଗ୍ରୀ, ସି ଏ ବି 60 ଡିଗ୍ରୀ। ତାହେଲେ ଆମେ ଆଗରୁ ଆଲୋଚନା କରିଛେ, ଗୋଟିଏ ତ୍ରିଭୁଜର ଯଦି ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ଥାଏ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ? 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍ ଯେଉଁ କୋଣ, ସେଗୁଡ଼ିକୁ ଆମେ ସୂକ୍ଷ୍ମ କୋଣ କହିବା। ତେଣୁ ତ୍ରିଭୁଜର ଆମେ ଗୋଟିଏ କୋଣ ବା ପ୍ରତ୍ୟେକ କୋଣ ଯଦି ସୂକ୍ଷ୍ମ କୋଣ ଥାଏ, 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍ ଥାଏ, ତାହେଲେ ଆମେ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ତାହେଲେ ଏଇଟା 0ରୁ ଅଧିକ, 90 ଡିଗ୍ରୀରୁ କମ୍, 60 ଡିଗ୍ରୀ। ତେଣୁ ଆମେ ଏହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ତାହେଲେ ପିଲାମାନେ, ତମେ ଜାଣିଲ ବର୍ତ୍ତମାନ ସୂକ୍ଷ୍ମକୋଣୀ ତ୍ରିଭୁଜ ବିଷୟରେ ଏବଂ ସମକୋଣୀ ତ୍ରିଭୁଜ ବିଷୟରେ। ଆସ, ଆଲୋଚନା କରିବା ଆମେ ସ୍ଥୂଳକୋଣୀ ତ୍ରିଭୁଜ ଉପରେ। ତାହେଲେ ଏ ବି ସି ଏକ ତ୍ରିଭୁଜ। ଏଥିରେ ଗୋଟିଏ କୋଣ ଏ ବି ସି, ଏ ବି ସି ଅଛି 120 ଡିଗ୍ରୀ, 120 ଡିଗ୍ରୀ। ତେବେ ଏଇ ସ୍ଥୂଳକୋଣୀ ତ୍ରିଭୁଜ କାହାକୁ ଆମେ କହିବା ନା, ଯେଉଁ ତ୍ରିଭୁଜର ବା ଗୋଟିଏ କୋଣ, ଯେ କୋଣର ପରିମାଣ ଯଦି 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାହେଲେ ଆମେ ତାକୁ ସ୍ଥୂଳକୋଣୀ ତ୍ରିଭୁଜ ବା ସ୍ଥୂଳକୋଣ ବୋଲି କହିବା। ତାହେଲେ ଯେହେତୁ ଏ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ 180 ଡିଗ୍ରୀ, 90ରୁ ଅଧିକ ଏବଂ 180ରୁ କମ୍, ତାହେଲେ ଆମେ ତାକୁ ସ୍ଥୂଳକୋଣ ବା ସ୍ଥୂଳକୋଣୀ ତ୍ରିଭୁଜ ବୋଲି ଲେଖିବା। ତାହେଲେ ପିଲାମାନେ, ଭଲରେ ମନେ ରଖ, ଆମେ ଆଜି ଯେଉଁ ପ୍ରସଙ୍ଗରେ ଆଲୋଚନା କଲେ, ତାହା ହେଉଛି ତ୍ରିଭୁଜର କୋଣ ଉପରେ। ପ୍ରଥମ ଆଲୋଚନା କରିଥିଲେ ଆମେ ସମକୋଣୀ ତ୍ରିଭୁଜ, ଦ୍ୱିତୀୟ ସୂକ୍ଷ୍ମକୋଣୀ ତ୍ରିଭୁଜ, ତୃତୀୟ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ପିଲାମାନେ, ଆମେ ପରବର୍ତ୍ତୀ କ୍ଲାସରେ ଆମେ ତ୍ରିଭୁଜର ଅନ୍ୟ ବିଷୟରେ ଆଲୋଚନା କରିବା।